ହ୍ୟାଲୋ, ହାଏ, ନମସ୍କାର everyone, welcome to my YouTube channel. ଆମମାନଙ୍କ ଭବିଷ୍ୟତ ନିୟନ୍ତ୍ରଣକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ତରଫରୁ ଆପଣଙ୍କୁ ବଡ଼ଦିନ ଓ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଭଲରେ ଅଛି। I Hope, ମୁଁ ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ବାସ୍ତବରେ ବଡ଼ଦିନ କ'ଣ ଅଟେ। What is the Christmas? Christmas ବା ବଡ଼ଦିନ ହେଉଛି ଖ୍ରୀଷ୍ଟିଆନମାନଙ୍କର ପ୍ରସିଦ୍ଧ ପର୍ବ ବା ଆନନ୍ଦର ପର୍ବ। ପ୍ରାୟତଃ 2015 ବର୍ଷ ପୂର୍ବେ ଇସ୍ରାଏଲ ଦେଶର ବେତଲିହିମ ନାମକ ଏକ ଛୋଟ ଗ୍ରାମରେ ହେରୋଦ ରାଜାଙ୍କ ଶାସନ କାଳରେ ଜଣେ ଶିଶୁ ଜନ୍ମ ହୋଇଥିଲେ, ଯିଏକି ଇତିହାସକୁ ଦୁଇ ଭାଗରେ ବିଭକ୍ତ କଲେ, ଯାହାକୁ ଖ୍ରୀଷ୍ଟପୂର୍ବ ବିସି ଓ ଖ୍ରୀଷ୍ଟାବ୍ଦ ଏଡି ବୋଲି କୁହାଯାଏ। ସେହି ବାଳକ ପରମେଶ୍ୱରଙ୍କ ସେହି ବହୁମୂଲ୍ୟ ପ୍ରେମକୁ ଏହି ଜଗତରେ ପ୍ରକାଶ କଲେ ଆଉ ସେହି ବାଳକର ନାମ ଯୀଶୁ ରଖାଗଲା। ଯୀଶୁଙ୍କର ସେହି ଜନ୍ମଦିନ ଦିନକୁ ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସ ବା ବଡ଼ଦିନ ଭାବେ ପାଳନ କରାଯାଉଛି। ଏହା ପ୍ରତିବର୍ଷ 25 ଡିସେମ୍ବରରେ ପାଳନ କରାଯାଇଥାଏ। ବାସ୍ତବରେ ଆପଣ ଜାଣନ୍ତି କି ଯୀଶୁ ଏହି ଜଗତରେ ଜନ୍ମ କାହିଁକି ହେଲେ? Why Jesus was born? ଯୀଶୁଙ୍କ ଜନ୍ମ କାହିଁକି ହେଲା? मसीहा का जन्म क्यों हुआ था? ପବିତ୍ର ଧର୍ମଶାସ୍ତ୍ର ଆମକୁ ପ୍ରକାଶ କରେ, ପରମେଶ୍ୱର ଅତି ସୁନ୍ଦର ଭାବେ ଓ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ ଏବଂ ତାହାକୁ ଅତି ସୁନ୍ଦର ଏକ ଉଦ୍ୟାନ ମଧ୍ୟରେ ରଖିଲେ। ଆଉ ପରମେଶ୍ୱର ମନୁଷ୍ୟକୁ ସମସ୍ତ ଆନନ୍ଦ ଓ ପ୍ରତ୍ୟେକ ବିଷୟରେ ସ୍ୱାଧୀନତା ଦେଲେ। କିନ୍ତୁ ମନୁଷ୍ୟ ଆଜ୍ଞା ଉଲ୍ଲଙ୍ଘନ କଲା। ଅବାଧ୍ୟତା ହେତୁ ପାପ ଜଗତରେ ପ୍ରବେଶ କଲା। ସେହି ପାପ ହିଁ ମନୁଷ୍ୟକୁ ନର୍କଗାମୀ ହେବାରେ ସାହାଯ୍ୟ କଲା। ଏହି ନର୍କ ଶୟତାନ ଏବଂ ତାହାର ଅନୁଗାମୀ ନିମନ୍ତେ ପ୍ରସ୍ତୁତ ଅଟେ। ଯଦି କୌଣସି ବ୍ୟକ୍ତି ପାପର ସ୍ୱଭାବରେ ନିୟନ୍ତ୍ରିତ ହୁଏ, ସେ କେବେ ମଧ୍ୟ ପରମେଶ୍ୱରଙ୍କ ସନ୍ତୋଷ କରିପାରିବ ନାହିଁ। ପାପୀମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସ୍ୱର୍ଗ ସୃଷ୍ଟି କରିଅଛନ୍ତି। ଯୀଶୁଙ୍କର ଜନ୍ମ କାହିଁକି ହେଲା, ଏହା ଜାଣିବାକୁ ହେଲେ ଆପଣମାନେ ପାଇପାରିବେ ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟ 21ରୁ 23 ପଦ ମଧ୍ୟରେ ଏପରି ଲେଖା ହୋଇଛି। 21, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ପ୍ରଥମ ମନୁଷ୍ୟ ଆଦମଙ୍କ ଦ୍ୱାରା ପାପ ଜଗତରେ ପ୍ରବେଶ କଲା ଏବଂ ପାପ ଦ୍ୱାରା ମୃତ୍ୟୁ ଆସିଲା। ଏହିପରି ଭାବେ ମୃତ୍ୟୁ ସମସ୍ତ ମାନବ ଜାତି ନିକଟରେ ବ୍ୟାପିଗଲା, କାରଣ ଆମ୍ଭେ ସମସ୍ତେ ପାପ କରିଅଛୁ। ପରମେଶ୍ୱରଙ୍କ ବାକ୍ୟ କହେ, ସେ ଆମ୍ଭମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ପରମେଶ୍ୱରଙ୍କ ଆମ୍ଭମାନଙ୍କ ପ୍ରତି ଏହି ପ୍ରକାର ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ। ବଡ଼ଦିନ ହେଉଛି ଖ୍ରୀଷ୍ଟିଆନମାନଙ୍କର ଜୀବନର ଏକ ପବିତ୍ର ଓ ଆନନ୍ଦଦାୟକ ପର୍ବ ଅଟେ। ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ପାଳନ କରାଯାଏ। I Hope, ମୁଁ ଆଶା କରେ, ଏହି ଭିଡ଼ିଓରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ଅର୍ଥ ଏବଂ ବଡ଼ଦିନ କ'ଣ ବୁଝିପାରିଥିବେ। ଧନ୍ୟବାଦ।